ପୁରୀ ଟ୍ରେନ୍ରେ ଅଘଟଣ ଶନିବାର ସନ୍ଧ୍ୟାରେ ପୁରୀ ଦୁର୍ଗ ଏକ୍ସପ୍ରେସ୍ ବଗିରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ଟ୍ରେନ୍ ବ୍ରେକ୍ରୁ ଏହି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ତେବେ ଖବର ପାଇ ରେଲୱେ କର୍ମଚାରୀ ଅଗ୍ନିକାଣ୍ଡକୁ ଆୟତ୍ତ କରିଥିଲେ, ଫଳରେ ନିଶ୍ଚିତ ଏକ ବଡ଼ ଅଘଟଣ ଟଳିଯାଇଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ପୁରୀରୁ ଏହି ଦୁର୍ଗ ଏକ୍ସପ୍ରେସ୍ ସାକ୍ଷୀ ଗୋପାଳ ଓ ବୀରପୁରୁଷୋତ୍ତମପୁର ମଝିରେ ଟ୍ରେନ୍ର S1 ବଗି ନିକଟ ଜେନେରାଲ କୋଚ୍ରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଏହି ଘଟଣା ଜଣାପଡ଼ିବା ପରେ ଟ୍ରେନ୍ରେ ଥିବା ଯାତ୍ରୀମାନେ ଓହ୍ଲାଇ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ନିଆଁ ଆୟତ୍ତ ହେବା ପରେ ଟ୍ରେନ୍ଟି ନିଜର ଗନ୍ତବ୍ୟସ୍ଥଳୀ ଅଭିମୁଖେ ବାହାରିଥିଲା। ତେବେ କିଭଳି ଓ କାହିଁକି ଏହି ନିଆଁ ଲାଗିଲା ରେଲୱେ ପକ୍ଷରୁ ତଦନ୍ତ ହେବ ବୋଲି ସୂଚନା ମିଳିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS ଓଡ଼ିଆ। ପୁରୀ ଟ୍ରେନ୍ରେ ଅଘଟଣ ଶନିବାର ସନ୍ଧ୍ୟାରେ ପୁରୀ ଦୁର୍ଗ ଏକ୍ସପ୍ରେସ୍ ବଗିରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ଟ୍ରେନ୍ ବ୍ରେକ୍ରୁ ଏହି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ତେବେ ଖବର ପାଇ ରେଲୱେ କର୍ମଚାରୀ ଅଗ୍ନିକାଣ୍ଡକୁ ଆୟତ୍ତ କରିଥିଲେ, ଫଳରେ ନିଶ୍ଚିତ ଏକ ବଡ଼ ଅଘଟଣ ଟଳିଯାଇଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ପୁରୀରୁ ଏହି ଦୁର୍ଗ ଏକ୍ସପ୍ରେସ୍ ସାକ୍ଷୀ ଗୋପାଳ ଓ ବୀରପୁରୁଷୋତ୍ତମପୁର ମଝିରେ ଟ୍ରେନ୍ର S1 ବଗି ନିକଟ ଜେନେରାଲ କୋଚ୍ରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଏହି ଘଟଣା ଜଣାପଡ଼ିବା ପରେ ଟ୍ରେନ୍ରେ ଥିବା ଯାତ୍ରୀମାନେ ଓହ୍ଲାଇ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ନିଆଁ ଆୟତ୍ତ ହେବା ପରେ ଟ୍ରେନ୍ଟି ନିଜର ଗନ୍ତବ୍ୟସ୍ଥଳୀ ଅଭିମୁଖେ ବାହାରିଥିଲା। ତେବେ କିଭଳି ଓ କାହିଁକି ଏହି ନିଆଁ ଲାଗିଲା ରେଲୱେ ପକ୍ଷରୁ ତଦନ୍ତ ହେବ ବୋଲି ସୂଚନା ମିଳିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS ଓଡ଼ିଆ।